ନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ଦଳଗୁଡ଼ିକର ପ୍ରାର୍ଥୀ ଖୋଜା ଚାଲିଥିବା ବେଳେ ଅନ୍ୟପଟେ ନିର୍ବାଚନ ପରିଚାଳନା ନେଇ ଜୋରଦାର ହୋଇଛି ପ୍ରସ୍ତୁତି। ଜିଲ୍ଲା ଗଲାଣି ଭୋଟ ବାକ୍ସ ଏବଂ ଅନ୍ୟ ସରଞ୍ଜାମ। ସେପଟେ ସରକାରୀ ଅଫିସରୁ ହଟାଯାଉଛି ପୋଷ୍ଟର ଓ ବ୍ୟାନର। ଆଉ ଇଲେକ୍ସନ ୱାଚ୍ କହିଛି ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ପ୍ରାଥମିକତା ଦିଅନ୍ତୁ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଭୋଟ ପରିଚାଳନା ନେଇ ଜୋରଦାର ପ୍ରସ୍ତୁତି। ବାଲାଟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆବଶ୍ୟକ ସରଞ୍ଜାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ ସରଞ୍ଜାମ ଠିକଣା ସ୍ଥାନକୁ ପହଞ୍ଚାଇବା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାରର ଫର୍ମ, ଭୋଟର ତାଲିକା ବିଭିନ୍ନ ଜିଲ୍ଲାକୁ ପଠା ସରିଥିବା ବେଳେ ଏଥିରେ ବ୍ୟବହାର ହେବାକୁ ଥିବା ସ୍ୱତନ୍ତ୍ର କାଳି ଓ ଅନ୍ୟ ସରଞ୍ଜାମ ମଧ୍ୟ ପଠାଯାଇସାରିଛି। ବିଭିନ୍ନ ଜିଲ୍ଲାରୁ ଓ ଅନ୍ୟ ରାଜ୍ୟରୁ ଆବଶ୍ୟକ ହେଉଥିବା ଭୋଟ ବାକ୍ସ ମଧ୍ୟ ଯୋଗାଣ ହୋଇସାରିଛି। ଯେ ଇଲେକ୍ସନ ମେଟେରିଆଲ ଆମେ ସପ୍ଲାଇ କରିସାରିଥିଲୁ, ସିଲ୍ ଫିଲିଂ ହେଲେ ବୋଲି ଯାହା ସବୁ ଦରକାର, ଭୋଟ ହବା ପାଇଁ ଯାହା ଦରକାର ସପ୍ଲାଇ କରିଥିଲୁ, କିନ୍ତୁ ମୁଖ୍ୟ ଜିନିଷ ଥିଲା ବ୍ୟାଲଟ ପେପର। ବ୍ୟାଲଟ ପେପର ଆମେ ସପ୍ଲାଇ କରିବୁ ଯେଉଁ 17 ଠାରୁ ଷ୍ଟାର୍ଟ ହବ, 20 ତାରିଖ ସୁଦ୍ଧା ସରିବ। ସେଟା 3 ପର୍ଯ୍ୟାୟରେ ଆମେ ଦଉଛୁ, 10-10 ଜିଲ୍ଲାକୁ ଆମେ ଦଉଛୁ, ବୁଝିଲେ କି। ଆଲଫାବେଟିକାଲି ଅନୁଗୁଳ ଠାରୁ ଆରମ୍ଭ ହବ ଏବଂ ଯୋଉଠି ସରିବ 10 ଜିଲ୍ଲା ସେଇଠୁ ସେଇ ତାରିଖରେ ଶେଷ ହବ। 17 ତାରିଖ ସପ୍ଲାଇ କରିବୁ, ତାପରେ 19 ତାରିଖ ବି ସପ୍ଲାଇ କରିବୁ, ଗୋଟେ ଦିନ ଗ୍ୟାପ୍ ଅଛି। ଆଉ 19 ତାରିଖ ପରେ 20 ତାରିଖ ପରେ 21 ସପ୍ଲାଇ କରିବୁ। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି, ଆଉ ଏହାକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସରକାରୀ ଅଫିସରୁ ପୋଷ୍ଟର ବ୍ୟାନର ହଟାଇବାକୁ କହିସାରିଛନ୍ତି ନିର୍ବାଚନ କମିଶନ। ସେହି କ୍ରମରେ ନବରଙ୍ଗପୁର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ହୋର୍ଡିଂକୁ ହଟାଯାଉଛି। ପୋଲିସ ଉପସ୍ଥିତିରେ ଉମରକୋଟ ପୌରାଞ୍ଚଳରେ ହୋର୍ଡିଂ ଓ ବ୍ୟାନର ହଟାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ପୋଷ୍ଟର ହଟାଯାଇଛି। ନିୟମ ଅନୁଯାୟୀ ସରକାରୀ ଯୋଜନା ପୋଷ୍ଟର କୌଣସି ସରକାରୀ କାର୍ଯ୍ୟାଳୟରେ ଲାଗିପାରିବ ନାହିଁ। ସେପଟେ ଇଲେକ୍ସନ ୱାଚ୍ ପକ୍ଷରୁ କୁହାଯାଇଛି ଯେ ଅନ୍ୟ ସବୁ ନିୟମ ସହିତ କୋଭିଡ ନିୟମ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ରାଜ୍ୟ ନିର୍ବାଚନ କମିଶନ ପ୍ରାଥମିକତା ଦେବା ଜରୁରୀ। ଆମେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯାହା ବି ଆମେ ସରକାରୀ ହୋର୍ଡିଂ ଲାଗିଛି, ପଲିଟିକାଲ ପାର୍ଟିମାନଙ୍କର ଯେଉଁ ହୋର୍ଡିଂ ଲାଗିଛି, ବିଭିନ୍ନ ସ୍କିମ୍ର ହୋର୍ଡିଂ ଲାଗିଛି, ସେସବୁ ଆମେ ବର୍ତ୍ତମାନ ସବୁ ଆମେ ରିମୁଭ୍ କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ସବୁ ରିମୁଭ୍ ହୋଇଯିବ। ଯେଉଁଟା ବଡ଼ ବଡ଼ ହୋର୍ଡିଂ ଅଛି ତାକୁ ଆମେ ଘୋଡ଼େଇ ଦେବୁ, ଆଉ ଯେଉଁ ଛୋଟ ଛୋଟ ଷ୍ଟିକର ବ୍ୟାନର ଗୁଡ଼ାକ ଅଛି ତାକୁ ଆମେ ରିମୁଭ୍ କରିବୁ। ମାନେ ସବୁ ସବୁ ଦଳୀୟ ପତାକା ଆଉ ଯାହା ବି ପଲିଟିକାଲ ପାର୍ଟିମାନଙ୍କର ରହିଛି, ସରକାରଙ୍କର ସ୍କିମ୍ରେ ଯେଉଁ ଷ୍ଟିକର ସ୍କିମ୍ ଗୁଡ଼ାକର ଯାହା ଅଛି ସେସବୁ ରିମୁଭ୍ କରାଯିବ। ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା କହୁଛେ, ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା ଏଇଟା ଗୋଟେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହେଉ, ଏବଂ ସେଥିପାଇଁ ନିଶ୍ଚିତ ଭାବରେ ପରିଚାଳନାଗତ ଭାବେ ମଧ୍ୟ ବହୁ କଥାକୁ ଦୃଷ୍ଟିକୁ ଆଣିବାକୁ ପଡ଼ିବ। ଏବଂ ଆମେ ଆଶା କରୁଛି ଯେ ଆମର ରାଜ୍ୟ ନିର୍ବାଚନ କମିଶନ ମଧ୍ୟ, ନିର୍ବାଚନ ଆୟୋଗ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିଛନ୍ତି ଏବଂ ନେଉଛନ୍ତି ମଧ୍ୟ। ପଞ୍ଚାୟତ ନିର୍ବାଚନ ପାଖେଇବା ସହ ପ୍ରଶାସନିକ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।